ଗୀତ ସଂହିତା 7 ଅଧ୍ୟାୟ। ଗୀତ ସଂହିତା ମାଧ୍ୟମରେ ଆମେ ବହୁତ ବିଷୟ ଶିଖୁଛୁ, କେମିତି ପ୍ରାର୍ଥନା କରିବା, କେମିତି ପରମେଶ୍ୱରଙ୍କ ପାଖରେ ନିବେଦନ କରିବା, ପରମେଶ୍ୱରଙ୍କ ବିଷୟକୁ ଜାଣିବା। ଦାଉଦଙ୍କ ଦ୍ଵାରା ଲିଖିତ ଗୀତ ସଂହିତା, ଦାଉଦଙ୍କର ଶିଗାୟୋନ। ଏହି ଗୀତ ସେ ବିନ୍ୟାମିନ କୁଶର କଥା ବିଷୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିଥିଲେ। କୁଶ, ବିନ୍ୟାମିନ ଏକ କୁଶ କେବେ କହିଲେ, ସେ ବିଷୟକୁ ଧରିକି ଦାଉଦ କଣ ପ୍ରଭୁଙ୍କ ପାଖରେ ଏ ଗୀତକୁ ଗାନ କରେ। କଣ କଣ କହୁଛନ୍ତି? ଫାର୍ଷ୍ଟ ପଏଣ୍ଟରେ, ହେ ସଦାପ୍ରଭୁ ମୋ ପରମେଶ୍ୱର। ପ୍ରାୟ ଗୀତ ସଂହିତାରେ ଆମେ ଦେଖୁଛୁ ନା, ଷ୍ଟାର୍ଟିଂ ରେ ମୋ ପରମେଶ୍ୱର, ମୋ ପରମେଶ୍ୱର, ସଦାପ୍ରଭୁ। ସଦାପ୍ରଭୁ ବେଳେ ସଦା ସର୍ବଦା ରହିବା ପରମେଶ୍ୱର। ସେ ଯୀଶୁ କଣ କହିଛନ୍ତି? ଆମେ କାଲି, ଆଜି, ଚିରକାଳ ଏକ ପରମେଶ୍ୱର, ଆଦି ନାହିଁ, ଅନ୍ତ ନାହିଁ। ସଦା ପ୍ରଭୁ ବେଳେ ସଦା ସର୍ବଦା ରହିବା ପରମେଶ୍ୱର, ତାଙ୍କର ଆଦି ନାହିଁ, ଅନ୍ତ ନାହିଁ। ମୋ ପରମେଶ୍ୱର ବୋଲି କହୁଛନ୍ତି, ତାଙ୍କ ମୋର ପରମେଶ୍ୱର। ଆମେ କହିପାରୁଛୁ କି? ଆମେ ବି କହିବାର ଅଛି, ମୋର ପରମେଶ୍ୱର ମତେ ପ୍ରେମ କଲେ, ମତେ ଦେଖିଲେ। ହାଗର କହିଲେ ନା, ମତେ ଦେଖିଲେ। ହାଗର କଣ କହିଲେ? ମୁଁ ଏକା ଥିଲି ପ୍ରାନ୍ତରରେ, ମତେ ଦେଖିଲେ। ପରମେଶ୍ୱରଙ୍କ ନାଁ ଦେଲେ, ମତେ ଦେଖିଲେ। ସେ ଜାଗାକୁ ଗୋଟେ ନାଁ ଦେଲେ ନା। ସେମିତି ଆମେ ବି ମୋ ପରମେଶ୍ୱର କେବେ ଆସିବ? ମୋର, ମୋ ମା, ମୋ ବାପା, ମୋ ଭାଇ, ମୋ ସ୍ୱାମୀ, ମୋ ପିଲାମାନେ, ଆମେ କହୁଛୁ ନା, ଏଇଟା କହୁଛୁ। ତାଠାରୁ ଅଧିକ ମୋ ପରମେଶ୍ୱର। କାହିଁକି? ଏ ସବୁର ରିଲେସନ ଅଛି। ମୁଁ ମୋର ବୋଲି କେମିତି କହୁଛି? ରିଲେସନ ଅଛି ମୋର, ଏଇଟା ମୋର ରିଲେସନ ଅଛି ତାଙ୍କ ସହିତ। ରିଲେସନ କେବେ ଆମ ପ୍ରଭୁଙ୍କ ସହିତ ରିଲେସନ ଅଛି? ପ୍ରଭୁ କୋଉ କାର୍ଯ୍ୟ ଆମ ପାଇଁ କରିଛନ୍ତି? ପ୍ରଭୁ ତାଙ୍କର ସନ୍ତାନ ହେବା ପାଇଁ ଆମକୁ ଯୋଗ୍ୟ କରିଛନ୍ତି। ଆମେ ସେଟା ଫିଲ୍ କରିବା, ସେବେ ଆମେ ବି କହିପାରିବା ମୋର ପରମେଶ୍ୱର, ମୋ ପରମେଶ୍ୱର। ମୁଁ ଆଜି ସକାଳେ ଗଲା ସମୟରେ ଭାବୁଥିଲି, ମତେ ତୁମେ ଦେଖିଲ, ମତେ ତୁମେ ଖୋଜିଲ। ହଁ, ପ୍ରଭୁ ଆମକୁ ଖୋଜିଛନ୍ତି। ଆମେ କେବେ ଖୋଜିଲେ ପ୍ରଭୁଙ୍କୁ? ପ୍ରଭୁ ଆମକୁ ଦେଖିଲେ, ତାପରେ ଆମେ ପ୍ରଭୁଙ୍କୁ ଦେଖୁଛୁ। ପ୍ରଭୁ ଆମକୁ ଖୋଜିକି ବାହାର କଲେ, ତାପରେ ଆମେ ପ୍ରଭୁଙ୍କୁ ଖୋଜୁଛୁ। ଆଗେ ଆମେ ପ୍ରଭୁଙ୍କୁ ଖୋଜିଲୁ କି? ପ୍ରଭୁଙ୍କ ଆକର୍ଷଣ ବିନା ଆମେ ପ୍ରଭୁଙ୍କୁ ପାଖକୁ ଆସିନୁ। ପ୍ରଭୁ ଫାର୍ଷ୍ଟ ଆମକୁ ଆକର୍ଷଣ କଲେ, ପ୍ରଭୁ ଫାର୍ଷ୍ଟ ଆମକୁ ପ୍ରେମ କଲେ, ପ୍ରଭୁ ଫାର୍ଷ୍ଟ ଆମକୁ ଦେଖିଲେ, ପ୍ରଭୁ ଆମକୁ ଖୋଜିଲେ, ପ୍ରଭୁ ଆମକୁ ବାଛିଲେ, ପ୍ରଭୁ ଆମକୁ ପ୍ରେମ କଲେ। କେତେ ବଢିଆ ଭାବେ ମୋ ପରମେଶ୍ୱର। କେବେ ଆମେ ଭାବିବୁ, ମୋର ପରମେଶ୍ୱର ମତେ ପ୍ରେମ କଲେ, ମତେ ମୋ ପାଇଁ ଜୀବନ ଦେଲେ, ସାରା ଜଗତ ପାଇଁ ଦେଇଛନ୍ତି, ତାଠାରୁ ଅଧିକ ମୋ ପାଇଁ, ଆମ ପାଇଁ ଦେଇଛନ୍ତି, ମୋ ପାଇଁ ଜୀବନ ଦେଇଛନ୍ତି। ସେଟା କେବେ ଜାଣିବା? ଆମ ଜୀବନରେ କୋଉ ପରିସ୍ଥିତି ହେଲେ ବି ପ୍ରଭୁ ମୋର ସହାୟକ ପରମେଶ୍ୱର, ମୁଁ ଭୟ କରିବିନି। ପରିସ୍ଥିତି କେତେ ବିଗିଡି ଗଲେ ବି ଭୟ କାହିଁକି? ମୋ ପରମେଶ୍ୱର ଅଛନ୍ତି। ସ୍ୱାମୀ, ଏ ସ୍ତ୍ରୀ କଣ କହିବ? ମୋ ସ୍ୱାମୀ ଅଛନ୍ତି ନା। ପିଲାମାନେ କଣ କହିବ? ବାପା ମା ଅଛନ୍ତି ନା, କିଛି ଅସୁବିଧା ନାହିଁ, କିଏ ଆମକୁ କଣ କରିବ? ସେମିତି ଆମର ପରମେଶ୍ୱର ଅଛି, ମୋ ପରମେଶ୍ୱର ଅଛନ୍ତି, ମୋ ପରମେଶ୍ୱର ମତେ ଦେଖୁଛନ୍ତି, ମୋ ପରମେଶ୍ୱର ମତେ ସୃଷ୍ଟି କରିଛନ୍ତି, ମତେ ବାଛିଛନ୍ତି, ମତେ ଖୋଜିଛନ୍ତି। ଆଉ ତାଙ୍କେ ଥାଉ ଥାଉ ମୋର କଣ ହବ? ମୋର କିଛି ହେଇପାରିବନି। ଦାଉଦ କହୁଛନ୍ତି, ହେ ସଦା ପ୍ରଭୁ ମୋ ପରମେଶ୍ୱର। ଦାଉଦ ବହୁତ ଫିଲ୍ କରିଛନ୍ତି, ମୋର ପରମେଶ୍ୱର, ତାଙ୍କର ପରମେଶ୍ୱର ବୋଲି। ଆଉ ମୁଁ ତୁମ୍ଭଠାରେ ଶରଣ ନେଇଅଛି। ମୋର ପରମେଶ୍ୱର ତୁମେ, ସେଥିପାଇଁ ମୁଁ ତୁମ୍ଭ ପାଖକୁ ଆସିଛି। କଷ୍ଟ ଆସିଛି, ଏବେ ଶରଣ ନେଉଛି ତୁମ୍ଭ ପାଖକୁ। ପ୍ରଭୁଙ୍କ ପାଖରେ ଶରଣ ନେବା ଲୋକଙ୍କୁ ପ୍ରଭୁ କେବେ ଲଜ୍ଜିତ ହେବାକୁ ଦେବେ ନାହିଁ। ହଁ, ଏତେ ବଢିଆ ପରମେଶ୍ୱରଙ୍କୁ ଆମେ ପାଇଛୁ। ତାଙ୍କେ କଣ କହୁଛନ୍ତି? ମୋ ପରମେଶ୍ୱର, ମୁଁ ତୁମ୍ଭକୁ ଶରଣ ନେଉଅଛି, ମୁଁ ତୁମ୍ଭ ଶରଣାଗତ ହେଇଛି, ତୁମ୍ଭ ପାଖରେ ଆସିଛି। ଶରଣ ବେଳେ କଣ? ଆମେ ଜଣଙ୍କ ପାଖକୁ ଯାଇକି ଶରଣ ନେବା ବେଳେ ତାଙ୍କେ ଜଣେ ମାଲିକ ବସିଥିବେ, ଦାସ କଣ କରିବ? ତାଙ୍କ ପାଦ ତଳେ ବସିବ, ଜଗିଥିବ, ମାଲିକ କଣ ଦେବେ ବୋଧେ, ମାଲିକ କଣ କହିବେ ବୋଧେ। ସେମିତି ଆମେ ପ୍ରଭୁଙ୍କ ପାଖରେ ଶରଣ ନେବା। ପ୍ରଭୁ ଆମ ଆଡେ ଅନେଇଛନ୍ତି, ଆମ ଉପରେ ଦୃଷ୍ଟି ରଖିଛନ୍ତି ପ୍ରଭୁଙ୍କ ପାଖରେ। ଆଉ ମୋ ପଛେ ଗୋଡାଇବା ସମସ୍ତ ଲୋକଠାରୁ ମତେ ରକ୍ଷା କର, ଉଦ୍ଧାର କର। କଣ ପାଇଁ ଶରଣ ନେଇଛନ୍ତି? ଯୋଉ ଯୋଉ ଲୋକମାନେ ତାଙ୍କ ଶତ୍ରୁ ହେଇଛନ୍ତି, ଦାଉଦଙ୍କ ପଛ ପଛେ ଗୋଡାଉଛନ୍ତି, ଦାଉଦଙ୍କ ରକ୍ଷା ଦରକାର ଅଛି, ଉଦ୍ଧାର ଦରକାର ଅଛି। କାହିଁକି? ଶତ୍ରୁମାନେ ତାଙ୍କ ପଛରେ ପଡିଛନ୍ତି। ଏବେ କାହା ପାଖକୁ ଆସିଛନ୍ତି? ତାଙ୍କ ରିଲେଟିଭସ ପାଖକୁ ଯାଇନାହାନ୍ତି, ରାଜା ପାଖକୁ ଯାଇନାହାନ୍ତି, ବାପା ପାଖକୁ ଯାଇନାହାନ୍ତି, ଭାଇମାନେ ସୈନ୍ୟ ଭିତରେ ଅଛନ୍ତି ନା, ଭାଇମାନେ ପାଖକୁ ଯାଇନାହାନ୍ତି। ଏବେ କାହା ପାଖକୁ ଯାଇଛନ୍ତି? ପ୍ରଭୁଙ୍କ ପାଖକୁ। ପ୍ରଭୁ, ମୁଁ ତୁମର ଶରଣ ନେଉଅଛି। ଆମର ବି ଗୋଟେ ରୋଗ ପରେ ଗୋଟେ ରୋଗ ଆସୁଛି ନା? କାହାର ରୋଗ, କାହାର ଆର୍ଥିକ ପ୍ରୋବ୍ଲେମ୍ସ, କାହାର କେତେ ପ୍ରକାର ଦୁଃଖ, କେତେ ପ୍ରକାର କଷ୍ଟ, କେତେ ଜଣଙ୍କର ଋଣ ବଢି ଯାଉଥିବ, କେତେ ଜଣଙ୍କର ଅଭାବ ହଉଥିବ, କେତେ ଜଣଙ୍କର ରୋଗ ବଢୁଥିବ। କାହା ପାଖରେ ଆମେ ଶରଣ ନେବାର ଅଛି? ଡକ୍ଟର ପାଖରେ ନାହିଁ। ଡକ୍ଟର ଦେଖେଇବା ମନା ନାହିଁ, ମେଡିସିନ ଖାଇବାର ଅଛି, ମନା ନାହିଁ। ମାତ୍ର ଶରଣ କାହା ପାଖରେ ନେବା ଆମେ? ପ୍ରଭୁଙ୍କ ପାଖରେ ଆମେ ଶରଣ ନେବାର ଅଛି। ପ୍ରଭୁ ଆମକୁ ସୁସ୍ଥକାରୀ ପରମେଶ୍ୱର, ଡକ୍ଟର ମାନଙ୍କର ଡକ୍ଟର ପ୍ରଭୁ। ଡକ୍ଟର ବି କେବେ କେବେ କହିଦେବେ, ଆମେ ଏବେ କିଛି କହିପାରିବୁନି, ତୁମର ପରମେଶ୍ୱରଙ୍କୁ ତୁମେ ଡାକ, ପରମେଶ୍ୱରଙ୍କ ଉପରେ ନିର୍ଭର ରଖ ବୋଲି। କାହିଁକି? ଡକ୍ଟର ଗୋଟେ ମନୁଷ୍ୟ, ସେ ଟ୍ରିଟମେଣ୍ଟ କରିବେ। ସୁସ୍ଥତା ପ୍ରଭୁଙ୍କ ଦ୍ଵାରା ଆସିବ। ମେଡିସିନ ଦେବେ, ଟ୍ରିଟମେଣ୍ଟ କରିବେ, ସୁସ୍ଥ କରିପାରିବେନି ତାଙ୍କେ, ପ୍ରଭୁଙ୍କ ଦ୍ଵାରା ଆସିବ। ସେଥିପାଇଁ ଦାଉଦ ତାଙ୍କର କଷ୍ଟ ସମୟରେ, କେବେ ଶତ୍ରୁ ତାଙ୍କର ପଛରେ ଗୋଡାଉଛି, ସେ ଟାଇମରେ କାହାର ଶରଣ ନେଇଛନ୍ତି? ପରମେଶ୍ୱରଙ୍କର। ପରମେଶ୍ୱର କଣ କହୁଛନ୍ତି? ରକ୍ଷା କର, ଉଦ୍ଧାର କର। କେବେ ବି ଆମର କଷ୍ଟ ସମୟରେ, ଅଭାବ ସମୟରେ, ରୋଗ ସମୟରେ, ତାଡ଼ନା ସମୟରେ ଆମେ ପ୍ରଭୁଙ୍କ ପାଖରେ ଶରଣ ନେବାର ଅଛି। କୋଉ ରାଜା ପାଖକୁ ଯିବାର ନାହିଁ, କୋଉ ଲୋକଙ୍କ ପାଖକୁ ଯିବାର ନାହିଁ, କୋଉ ବଡ ଲୋକଙ୍କ ପାଖକୁ ଖୋଜିବାର ନାହିଁ। ପ୍ରଭୁଙ୍କ ପାଖରେ ଶରଣ ନେବାର ଅଛି। ପ୍ରଭୁ, ତୁମେ ଏକ ମତେ ରକ୍ଷା କର, କାହିଁକି ତୁମେ ମୋ ପରମେଶ୍ୱର ହେଇଛ। ତୁମେ ମତେ ରକ୍ଷା କର, ମତେ ଉଦ୍ଧାର କର। ତୁମ ଛଡା ଆଉ କୋଉଠି ଉଦ୍ଧାର ନାହିଁ। ପ୍ରଭୁଙ୍କ ପାଖକୁ ତ ମୋ ପରମେଶ୍ୱର କହିଛନ୍ତି, ତାଙ୍କ ନିଜର ପରମେଶ୍ୱର ଭାବିଛନ୍ତି, ପ୍ରଭୁଙ୍କ ପାଖରେ ଶରଣ ନେଇଛନ୍ତି। ସେମିତି ଆମେ ପ୍ରଭୁଙ୍କ ପାଖରେ ଶରଣ ନେବା। ପ୍ରଭୁଙ୍କୁ ଛାଡିକି ଆଉ କୋଉ ଲୋକଙ୍କ ଉପରେ ଆମେ ନିର୍ଭର କରିବାନି। ଆମେ ପ୍ରାର୍ଥନା କରୁଛୁ, ସେ ଲୋକ ମୋ ପାଇଁ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନା। ତୁମକୁ ବିଶ୍ୱାସ ନାହିଁ କି? ତୁମର ପରମେଶ୍ୱର ବେଳେ ତୁମେ ବିଶ୍ୱାସ କରୁଛ, ଏବେ ତୁମେ ପ୍ରାର୍ଥନା କର। ପ୍ରଭୁ କଣ କହିଛନ୍ତି? ପ୍ରାର୍ଥନାରେ ଯାହା କିଛି ମାଗିବ, ତାହା ପାଇଛ ବେଳେ ବିଶ୍ୱାସ କର, ପାଇବ। ତୁମେ ବିଶ୍ୱାସ ସହିତ ପ୍ରାର୍ଥନା କରିବ, ମୁଁ ପାଇଛି, ବିଶ୍ୱାସ କର, ସେଟା ତୁମେ ପାଇବ। ଏକା ମୋ ପରମେଶ୍ୱର ମୋ ପ୍ରାର୍ଥନା ଶୁଣିବେ ନା ନାହିଁ? ମୁଁ ଗୋଟେ ପାପୀ ଲୋକ ନା, ସେ ଗୋଟେ ପବିତ୍ର ଲୋକ, ତାର ପ୍ରାର୍ଥନା ଶୁଣ। କିଏ ବି ପବିତ୍ର ନାହାନ୍ତି। ବାଇବେଲ କହୁଛି, ସମସ୍ତେ ପାପୀ, ସମସ୍ତେ ଅଧର୍ମ ଲୋକ, କିଏ ଭଲ ଲୋକ ନାହାନ୍ତି। ଭଲ ଲୋକ କିଏ ନାହାନ୍ତି, ବାଇବେଲ ଡାଇରେକ୍ଟ କହୁଛନ୍ତି। ଦେଖିବା ନା ଗୀତ ସଂହିତା 14 ଅଧ୍ୟାୟରେ 2 ପଦ, 14 ପଦ, 14 ଅଧ୍ୟାୟର 1 ପଦର ଲାଷ୍ଟ ଲାଇନ, ସୁକର୍ମକାରୀ କେହି ନାହିଁ। ସୁକର୍ମକାରୀ କେହି ନାହିଁ, ଭଲ କାମ କରିବା ଲୋକ କେହି ନାହିଁ, ସମସ୍ତେ ଖରାପ ଲୋକ ଏକା ବାଇବେଲ କହୁଛି। ମାତ୍ର ଯୀଶୁଙ୍କ ରକ୍ତ ଦ୍ଵାରା ଆମେ ଧାର୍ମିକ ବୋଲି ଗଣନା ହଉଛୁ। ଯୀଶୁଙ୍କ ବିନା ଆମ ଜୀବନରେ କିଛି ଭ୍ୟାଲ୍ୟୁ ଏକା ନାହିଁ କାହାର ବି। ତୁମେ କେତେ ଧାର୍ମିକ କାମ କର, ପରମେଶ୍ୱରଙ୍କ ଦୃଷ୍ଟିରେ ସେ ସବୁ ମଇଳା କପଡା ସହିତ ସମାନ। ଯୀଶୁ ଆମ ଜୀବନରେ ଅଛନ୍ତି, ଆମେ ପ୍ରଭୁଙ୍କ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ବହୁମୂଲ୍ୟ। ସେଥିପାଇଁ ଦାଉଦ କହୁଛନ୍ତି, ମତେ ରକ୍ଷା କର, ଉଦ୍ଧାର କର। ତାପରେ 2 ପଦରେ, ନହେଲେ, ଯଦି ତୁମେ ମତେ ରକ୍ଷା କରିବନି, ତୁମେ ମତେ ଉଦ୍ଧାର କରିବନି, କଣ ହବ? ସେ ସିଂହ ପରି ମୋର ପ୍ରାଣ ବିଦୀର୍ଣ୍ଣ କରି ଖଣ୍ଡ ଖଣ୍ଡ କରିବ, ଉଦ୍ଧାର କରିବାକୁ କେହି ନଥିବ। ଯଦି ତୁମେ ମତେ ରକ୍ଷା କରିବନି, ସେ ବେଳେ ମୋ ଶତ୍ରୁ ଯିଏ ମତେ ଗୋଡଉଛି, ମତେ କେମିତି ସିଂହ ପରି, ସିଂହ ଯଦି କୋଉ ମନୁଷ୍ୟକୁ ଦେଖିବ, କଣ କରିବ? ଫାଷ୍ଟ ସିଂହ ଧରିକି ବିଦୀର୍ଣ୍ଣ କରି ପୁରା ଏମିତି ଚିରେଇ ଦେବ ନା, ମନୁଷ୍ୟକୁ ଖାଇବ ନା, ତାପରେ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକି ଖାଇଦେବ। ଶୈତାନ ସିଂହ ପରି ଗ୍ରାସୁଛି ଲେଖା ହେଇଛି ନା ପ୍ରଥମ ପିତର। ପ୍ରଥମ ପିତର 5 ଅଧ୍ୟାୟ 8 ପଦ। ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରେ, କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସିଂହ, ସିଂହ ନାହିଁ, ସିଂହ ପ୍ରାୟ ବେଳେ, ସିଂହ ପରି। ଏଇଟା ଡୁପ୍ଲିକେଟ ସିଂହ। କେମିତି ସେ ସିଂହ ପ୍ରାୟ ଗର୍ଜନ କରୁଛି, କାହାକୁ ଗ୍ରାସିବି, କାହାକୁ ଧରିବି ବୋଲି ସେ ବୋଲି। ଦେଖନ୍ତୁ, କଣ୍ଡେଇ ସିଂହ ଥିବ ଏମିତି ଆ କରିକି, ସେ ଦାନ୍ତର କଣ ଜୀବନ ଅଛି? ତାର କଣ ଜୀବନ ଅଛି? ସେଇଟା ବି ଦେଖିଲେ ଡୁପ୍ଲିକେଟ ସିଂହ, ରିଅଲ ସିଂହର ଡିଫରେନ୍ସ ଅଛି ନା ନାହିଁ? ଶୈତାନ କଣ ଡୁପ୍ଲିକେଟ ପରି। ଏବେ ତାର ବଳ କିଛି ନାହିଁ, ସେ ଖାଲି ଡରେଇବ। ଏଇଆ କଣ ଲେଖା ହେଇଛି? ସିଂହ, ସଚେତନ ହୋଇ ଜାଗ୍ରତ ରୁହ। ପ୍ରଭୁ ଆମକୁ କହୁଛନ୍ତି ଜାଗ୍ରତ ରହିବା ପାଇଁ, କାହିଁକି ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ସିଂହ ପ୍ରାୟ, ସିଂହ ପୁରା ରିଏଲି ସିଂହ ନୁହେଁ, ଖାଲି ସିଂହ ପ୍ରାୟ ଗର୍ଜନ କରିଛି ସିଂହ ପରି। ତାକୁ ଦେଖିକି କେବେ ଲୋକମାନେ ଡରି ଯାଉଛନ୍ତି। ସେ ଭୟ ଦେଖେଇବ, ସେ କିଛି କରିପାରିବନି। କାହିଁକି ଯୀଶୁ କ୍ରୁଶ ଉପରେ କେବେ ମଲେ, ସବୁ ତାର ଶକ୍ତି ସବୁ ନଷ୍ଟ କରିଦେଇଛନ୍ତି। ତାର ଦାନ୍ତ ସବୁ ପ୍ରଭୁ ନଷ୍ଟ କରିଦେଇ ସେ କିଛି ବି କରିପାରିବ ନାହିଁ। ତାର କିଛି ବି ଶକ୍ତି ନାହିଁ, ଖାଲି ଲୋକମାନଙ୍କୁ ଡରେଇବ। ଖାଲି ଶୈତାନର ଲାଞ୍ଜ ବୁଲୁଛି। ତାର ମସ୍ତକକୁ ପ୍ରଭୁ ଚୂର୍ଣ୍ଣ କରିଦେଇଛନ୍ତି, ତାର ପ୍ଲାନ୍ସ କୁ ପ୍ରଭୁ ନଷ୍ଟ କରିଦେଇଛନ୍ତି। ଖାଲି ଏମିତି ହବ, ସେମିତି ହବ, ସେ ଦେଖେଇବ। ଯୋଉ ଲୋକମାନେ ଡରିବେ ସେ ମରିବେ। जो डरेगा वो मरेगा। हम डरने वाला नहीं। हमारा प्रभु, ଆମର ପ୍ରଭୁ ଭୀରୁ ପରମେଶ୍ୱର କି ନା? ଆମ ପ୍ରଭୁ ଜୀବିତ ପରମେଶ୍ୱର, ଆମ ପ୍ରଭୁ ସାହସିକ ପରମେଶ୍ୱର। ହେଲେ ଆମେ ତାଙ୍କର ସନ୍ତାନ ହେଇଛୁ ବେଳେ ସାହସିକ ହେଇକି ରହିବାର ଅଛି। ଶୈତାନ କିଛି କେବେ ଆମେ ଡରିବୁ, ଶୈତାନର ପାୱାର ବଢିବ। ହଁ, ମୋ ଉପରେ ବିଶ୍ୱାସ କରିଛି, ମୁଁ ଭୟ ଦେଖେଇଲେ ଟିକେ ସେ ଭୟ ହେଇଗଲାନି। ମୁଁ ଟିକେ ଭୟ ଦେଖଉଛି, ଦେଖ ମୋ ଉପରେ ବିଶ୍ୱାସ ହେଇଗଲାନି, ଏବେ ମୁଁ ଆହୁରି ଟିକେ ଭୟ କରିବ। ତୁମେ କେବେ ବିଶ୍ୱାସ ସହିତ ପ୍ରଭୁଙ୍କ ସହିତ, ମୋର କିଛି ହବନି, ପ୍ରଭୁ ମୋ ସହିତ ଅଛନ୍ତି, ମୁଁ ଭୟ କରିବି ନାହିଁ, ତାଙ୍କ ଦକ୍ଷିଣ ହସ୍ତରେ ମତେ ତଳି ଧରିଛନ୍ତି। ଆମେ ବି ବାକ୍ୟ ଖୋଜିବାର ଅଛି। ଶୈତାନ ବି କୋଉ କୋଉ ବିଷୟରେ ଆମକୁ ଭୟ ଦେଖେଇବ, ସେଇ ଟାଇମରେ ଆମର ପ୍ରଭୁ କଣ ବାକ୍ୟ ଦେଇଛନ୍ତି? ଆକାଶ ଆଡକୁ ମୁଁ ଅନଉଛି, କୋଉଠୁ ମୋ ସାହାଯ୍ୟ ମିଳିବ? କୋଉଠୁ ମିଳିବ? ଆକାଶ ପୃଥିବୀର ନିର୍ମାଣକାରୀ ସଦାପ୍ରଭୁଙ୍କ ଠାରୁ ମୋର ସାହାଯ୍ୟ ପାଇବି। ଏ ଲୋକମାନେ, ଡକ୍ଟର ମାନେ ଫେଲ ହେଇପାରେ, ଇଞ୍ଜିନିୟର ମାନେ ବି ଫେଲ ହେଇପାରେ, ହଁ, ଲୟର ମାନେ ବି ଫେଲ ହେଇପାରେ, ମାତ୍ର ପ୍ରଭୁ କେବେ ଫେଲ ହେଇନାହାନ୍ତି, ହେବେ ନାହିଁ। ଆମ ପ୍ରଭୁ ଜିତିଛନ୍ତି, ଆମକୁ ଜିତେଇବା ପରମେଶ୍ୱର। ଆମକୁ କେବେ ହାରିବାକୁ ଦେବେ ନାହିଁ। ଆମେ ପ୍ରଭୁଙ୍କର ସନ୍ତାନ। ଆମେ ଯଦି ଶୈତାନ ଯୋଉ ସିଂହ ପରି ସେ ଭୟ ଦେଖାଉଛି, ସେ ଭୟ ଡରିକି ବହୁତ ଲୋକମାନେ ସେ ବିଷୟକୁ ଡରିକି ପୁରା ନିରାଶ ହତାଶ ହେଇଯାଉଛନ୍ତି। ସେଥିପାଇଁ ତାଙ୍କ ଜୀବନ ସେଟା ହେଇଛି, ହଉଛି, ଆହୁରି ଭୟ ହେଇଯାଉଛନ୍ତି। ନା, ପୁରା କ୍ଲିୟର ଲେଖା ହେଇଛି, ସିଂହ ପ୍ରାୟ ସେ ଗର୍ଜନ କରି କାହାକୁ ଗ୍ରାସିବ ବୋଲି ସେ ଖୋଜୁଅଛି। ମାତ୍ର ଆମ ଭିତରେ କିଏ ଅଛନ୍ତି? ଜିହୁଦା ଗୋତ୍ର ସିଂହ ଅଛନ୍ତି। ଆମ ଭିତରେ ଜିହୁଦା ଗୋତ୍ର ସିଂହ ଅଛନ୍ତି। ସେଥିପାଇଁ ଆମେ ବଳବାନ ହେଇକି ଥିବାର ଅଛି। ଜିହୁଦା ଗୋତ୍ର ସିଂହ ଅଛନ୍ତି ଆମକୁ ରକ୍ଷା କରିବା ପାଇଁ। ସେଥିପାଇଁ ଆମେ ଡରିବାର ନାହିଁ। ଦାଉଦ କଣ କହୁଛନ୍ତି? ପ୍ରଭୁଙ୍କ ପାଖରେ ଶରଣ ନେଇଛନ୍ତି। ପ୍ରଭୁ, ସେମାନେ ସିଂହ ପରି ମୋ ପ୍ରାଣକୁ ବିଦୀର୍ଣ୍ଣ କରିବା ପାଇଁ, ଖଣ୍ଡ ଖଣ୍ଡ କରିବା ପାଇଁ ଦେଖୁଅଛନ୍ତି। ଉଦ୍ଧାର କରିବା ପାଇଁ କେହି ନାହାନ୍ତି। ଯଦି ତୁମେ ଉଦ୍ଧାର କରିବନି ବେଳେ ସେମାନେ ମତେ ଖଣ୍ଡ ଖଣ୍ଡ କରିଦେବେ। ହେ ସଦାପ୍ରଭୁ ମୋହର ପରମେଶ୍ୱର, ଯେବେ ମୁଁ ଏହା କରିଥାଏ, ଯେବେ ମୋ ହସ୍ତରେ ଅଧର୍ମ ଥାଏ। ଏଇଟା କେତେ ବଢିଆ ଲେଖିଛନ୍ତି ନା? ଯେବେ ମୁଁ ଅଧର୍ମ କାମ କରିବି, ଯେବେ ମୋ ହସ୍ତରେ ଖରାପ କାମ କଣ କରିବି, ସେବେ ମୁଁ ଆପଣା ସଙ୍ଗେ ମିଳନରେ ଥିବା ଲୋକର ମନ୍ଦ କରିଥାଏ। ମାତ୍ର ଯେ ଅକାରଣରେ ମୋହର ବିପକ୍ଷ, ମୁଁ ତାହାକୁ ଉଦ୍ଧାର କରିଅଛି। ତେବେ ଶତ୍ରୁ ମୋହର ପ୍ରାଣ ପଛେ ଦୌଡ଼ି ତାହାକୁ ଧରୁ। ଆହୁରି ସେ ମୋ ଜୀବନକୁ ଭୂମିରେ ଧରି ପକାଉ, ପୁଣି ମୋ ଗୌରବକୁ ଧୂଳିସାତ କରୁ। ପୁରା ଦାଉଦ ଏତେ ସାହସରେ କହୁଛନ୍ତି। ଆମେ ଏମିତି ସାହସରେ କରିପାରିବା କି? ପ୍ରଭୁ, ଯଦି ମୁଁ ଭୁଲ କାମ କରିଥାନ୍ତି, କରିଥିବି, କରିବେ, କାହାକୁ ମୁଁ କଷ୍ଟ ଦେଇଥିବି, ମୋ ଦ୍ଵାରା କାହାର ଅନିଷ୍ଟ ହେଇଥିବ, ତେବେ ତୁମେ ଏଲାଉ କର, ସେ ଶତ୍ରୁ ମୋ ଉପରେ ଆଟାକ୍ କରୁ, ମୋ ପ୍ରାଣକୁ ଧୂଳିସାତ କରିଯାଅ, ମତେ ଖତମ କରିଦିଅ। ମାତ୍ର ମୁଁ କାହାର ସେମିତି କରିନି। ସେମାନେ ମୋ ଅକାରଣରେ ମୋ ବିପକ୍ଷ ହେଇଛନ୍ତି। କିଛି କାରଣ ନାହିଁ, ମୁଁ କାହାକୁ ଅନିଷ୍ଟ କରିନି। ଏବେ ଆପଣଙ୍କ ଜୀବନରେ ବି ଭାବିଥିବେ ନା, ମୁଁ ମୋ ଜୀବନରେ ମୁଁ ବହୁତ ଫିଲ୍ କରିଛି, ମୁଁ କାହାକୁ ବି କଷ୍ଟ ଦେଇନି। ମୁଁ କେତେ ଜଣ ଆମ ବିପକ୍ଷରେ ଅଛନ୍ତି, ଜଣଙ୍କୁ ବି ଏବେ ମୁଁ କେତେ ଖୋଜିଲେ ବି, ମୁଁ ଭାବୁଛି ବି, ଯୋଉଠି ମୁଁ ଭୁଲ କରିଛି କି, ତାଙ୍କ ବିରୁଦ୍ଧରେ କଣ କହିଛି କି, କଥାରେ ବି ତାଙ୍କୁ କଣ ବାଧା ଦେଇଛି କି, ପ୍ରଭୁ, ମତେ ତୁମେ ଜଣାଅ ବୋଲି। ସତରେ କେତେ କିଛି ଆମେ କରିନଥିବୁ, ଆମ ଦ୍ୱାରା ବି ତାଙ୍କୁ କିଛି ହାନି ନାହିଁ, ମାତ୍ର ଆମ ବିପକ୍ଷରେ ଠିଆ ଅଛନ୍ତି। ଦାଉଦଙ୍କ ଜୀବନରେ ବି ମୁଁ କାହାକୁ ସେମିତି କରିନି ପ୍ରଭୁ, ଯଦି କରିଥିବି ତାଙ୍କୁ ତୁମେ ତାଙ୍କୁ ମତେ କଣ ବି କରନ୍ତୁ, ମୁଁ ରେଡି। ଅକାରଣରେ ମୋ ବିପକ୍ଷ ହେଇଛନ୍ତି, ମୁଁ ତାଙ୍କୁ କିଛି ମୋ ଦ୍ଵାରା ହାନି ନାହିଁ, ନଷ୍ଟ ନାହିଁ, ମୋ ଦ୍ଵାରା କିଛି ଅସୁବିଧା ନାହିଁ, ହେଲେ ବି ତାଙ୍କେ ମତେ ଅସୁବିଧା କରୁଛନ୍ତି। ଆମ ସମସ୍ତଙ୍କ ଜୀବନରେ ରିଲେଟିଭସ ଦ୍ଵାରା ହଉ, ମଣ୍ଡଳୀ ଦ୍ଵାରା ହଉ, କେମିତି ନା କେମିତି ତମେ କାହାକୁ ବି ଆମେ କିଛି ବି କଷ୍ଟ ଦେଇନଥିବୁ, ମାତ୍ର ଆମକୁ ସେମାନେ କଷ୍ଟ ଦେଉଥିବେ। ହେଲେ ଭାବନ୍ତୁ ସେଇଠି, ତେବେ ଶତ୍ରୁ ମୋହର ପ୍ରାଣ ପଛେ ଦୌଡ଼ି ତାହାକୁ ଧରୁ, ଆହୁରି ସେ ମୋ ଜୀବନକୁ ଭୂମିରେ ଦଳି ପକାଉ, ପୁଣି ମୋ ଗୌରବକୁ ଧୂଳିସାତ କରୁ। 6 ପଦରେ ଲେଖା ହେଇଛି, ହେ ସଦାପ୍ରଭୁ, ଆପଣା କ୍ରୋଧରେ ଉଠ, ମୋ ବିପକ୍ଷ ଗଣର କୋପ ପ୍ରତିକୂଳରେ ଆପଣାକୁ ଉଠାଅ ଓ ମୋ ପକ୍ଷରେ ଜାଗ୍ରତ ହୁଅ, ତୁମ୍ଭେ ବିଚାରରେ ଆଜ୍ଞା କରିଅଛ। ପ୍ରଭୁ, ମୁଁ ସେମିତି କାହାକୁ କଷ୍ଟ ଦେଇନି, ମାତ୍ର ମୋ ବିପକ୍ଷ ଗଣ ଅଧିକ ଅଛନ୍ତି। ଏବେ ତୁମେ ଉଠ, ମତେ ବିଚାର କର, ମତେ ନ୍ୟାୟ କର, ସେ ଶତ୍ରୁମାନଙ୍କ ସହିତ ତୁମେ ଲଢେଇ କର, ମତେ ବିଜୟ ଦିଅ। ଏଇଟା କଣ ଦାଉଦଙ୍କର ପ୍ରାର୍ଥନା। ଆମେ କିଛି କରିପାରିବାନି। କେତେ ଜଣ ଈର୍ଷା ହେଇକି ବି ଆମେ ବିରୁଦ୍ଧରେ ଉଠି ପାରିବେ, କେତେ ଜଣ ବଡ ଥିଲା ସମୟରେ କଷ୍ଟ ଲାଗୁଥିବ, ସେମିତି ବି ଶତ୍ରୁ ହେବେ ନା। କେତେ ଜଣଙ୍କୁ ଇଚ୍ଛା ଲାଗୁନଥିବ ଆମର ବେଳେ ଚାଲିଚଳନ, ଆମର କଥାବାର୍ତ୍ତା, ଆମକୁ କିଏ ପ୍ରଶଂସା କଲେ ବି ଇଚ୍ଛା କରିନଥିବେ, ସେମାନେ ଆମ ବିରୁଦ୍ଧରେ ଉଠିବେ। ଆମେ କଣ କରିପାରିବା ସେବେ? ଆମେ ତ କିଛି କରିପାରିବାନି। ସେବେ କଣ? ପ୍ରଭୁଙ୍କୁ ଶରଣାଗତ ହେବା ଏକା। ପ୍ରଭୁ, ତୁମେ ଏକା ଆମ ବିପକ୍ଷ ଗଣ ସହିତ ତୁମେ ଏକ ଯୁଦ୍ଧ କର, ଆମେ କିଛି କରିପାରିବୁନି। ପ୍ରଭୁଙ୍କ ହାତରେ ଆମେ ସମର୍ପଣ ହେଇଯିବାର ଅଛି। ପ୍ରଭୁ ଏକା ଆମର ସାହାଯ୍ୟକାରୀ ପରମେଶ୍ୱର। ସେ ସବୁକୁ ଭାବିକି ଆମେ ଡରି ଡରିକି ରହିବାର ନାହିଁ, ସେ ସବୁକୁ ଭାବିକି ଆମେ କଣ ହବ ଚିନ୍ତାରେ ପଡିବାର ନାହିଁ। ସେ ସବୁକୁ ଭାବିକି ଯୋଉ ଶାନ୍ତି ଆନନ୍ଦ ପ୍ରଭୁ ଆମକୁ ଦେଇଛନ୍ତି ସେଟା ଆମେ ହରେଇବାର ନାହିଁ। ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେବା, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖୁଛୁ, ପ୍ରଭୁଙ୍କ ହାତରେ ସେଟା ଦେଇଦେବା, ଆମେ ଆରାମରେ ଜୀବନ କାଟିବା। ଦାଉଦ ବି ସେମିତିକା କାମ କଲେ, ପ୍ରଭୁଙ୍କୁ ଦେଇଦେଲେ, ପ୍ରଭୁ ତୁମେ ସେ ମୋର ବିପକ୍ଷଗଣ ସହିତ ତୁମେ ଏକା କାର୍ଯ୍ୟ କର, ମତେ ବିଚାର କର, ମତେ ନ୍ୟାୟ ଦିଅ। ତାପରେ ଗୋଷ୍ଠୀୟ ମାନଙ୍କ ମଣ୍ଡଳୀ ତୁମ୍ଭକୁ ବେଷ୍ଟନ କରନ୍ତୁ, ଗୋଷ୍ଠୀୟ ମାନଙ୍କ ମଣ୍ଡଳୀ ତୁମକୁ ବେଷ୍ଟନ କରନ୍ତୁ, ଆଉ ତୁମ୍ଭେ ସେମାନଙ୍କ ଉପରେ ଊର୍ଦ୍ଧ୍ୱକୁ ପ୍ରତ୍ୟାଗମନ କର। ଗୋଷ୍ଠୀୟ ମାନଙ୍କ ମଣ୍ଡଳୀରେ ସବୁ ସାରା ଲୋକମାନେ ତୁମକୁ ବେଷ୍ଟନ କରନ୍ତୁ, ତୁମ ପାଖରେ ଶରଣ ନିଅନ୍ତୁ, ସେମାନଙ୍କ ଉପରେ ତୁମେ ପ୍ରଭୁ ହେଇକି ରୁହ। ସତରେ ନାଇଁ କି? ସେମାନଙ୍କ ଉପରେ ପ୍ରଭୁ ଅଛନ୍ତି। କେତେ ଜଣ ଆମ ଚାରିଆଡେ ଥାଆନ୍ତୁ, ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ ହେଇଯିବା, ପ୍ରଭୁ ଆମର ପରମେଶ୍ୱର ହେଇକି ଆମକୁ ରକ୍ଷା କରିବା ପରମେଶ୍ୱର। କେତେ ଜଣ, ହଜାର ଲୋକ ତୁମ ରାଇଟ ସାଇଡରେ, 10,000 ଲୋକ ତୁମ ଲେଫ୍ଟ ସାଇଡରେ ରହିଲେ ବି ତୁମକୁ କିଛି ବି କିଏ କରିପାରିବେ ନାହିଁ, କାହିଁକି ତୁମର ଆଶ୍ରୟ ପରମେଶ୍ୱର। ଆମର ଆଶ୍ରୟ କିଏ ଅଛନ୍ତି? ପରମେଶ୍ୱର। ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖି, ସେଥିପାଇଁ ଲୋକମାନେ କିଛି ବି ଆମକୁ କରିପାରିବେ ନାହିଁ। ହିତୋପଦେଶ 3 ଅଧ୍ୟାୟ 26 ପଦ, 26। ଯେହେତୁ ସଦାପ୍ରଭୁ ତୁମ୍ଭର ବିଶ୍ୱାସ ଭୂମି ହେବେ, ସେ ତୁମ୍ଭର ପାଦ ଫାନ୍ଦରୁ ରକ୍ଷା କରିବେ। ପ୍ରଭୁ ଆମର ବିଶ୍ୱାସ ଭୂମି ଅଛନ୍ତି, ଆମ ପାଦ ଫାନ୍ଦରୁ ପକେଇବା ପାଇଁ ଦେବେ ନାହିଁ। ଶୈତାନ ଯୋଉ ଫାନ୍ଦ ଜାଲ ପକେଇକି ରେଡି କରିଥିବା ଆମକୁ ପକେଇବା ପାଇଁ, ତା ଭିତରେ ଟାଣିବା ପାଇଁ, ଆମ ପାଦ ଫାନ୍ଦରେ ପକେଇବା ପାଇଁ ପ୍ରଭୁ ଦେବେନି, କାହିଁକି ଆମର ବିଶ୍ୱାସ ଭୂମି ପ୍ରଭୁ ହେଇଛନ୍ତି। ତାପରେ ସଦାପ୍ରଭୁ ଗୋଷ୍ଠୀୟ ମାନଙ୍କ ପ୍ରତି ବିଚାର ସାଧନ କରନ୍ତି। ହେ ସଦାପ୍ରଭୁ, ମୋହର ଧର୍ମ ଓ ମୋହର ଆନ୍ତରିକ ସରଳତାନୁସାରେ ମୋହର ବିଚାର କର। ପ୍ରଭୁ ଗୋଷ୍ଠୀୟ ମାନଙ୍କ ପ୍ରତି ବିଚାର ସାଧନ କରିବେ। କେତେ ଲୋକମାନେ ତୁମେ ଏଗେନଷ୍ଟ ହେଲେ ବି ସେ ସମସ୍ତଙ୍କ ପ୍ରତି, ତୁମ ପ୍ରତି ପ୍ରଭୁ ବିଚାର କରିବେ, ତୁମକୁ ନ୍ୟାୟ ଦେବେ। ତାପରେ ମୋହର ଧର୍ମ ଓ ମୋହର ଆନ୍ତରିକ ସରଳ, ଏବେ ମୁଁ ଅଧର୍ମ କାମ କରିନି, ମୁଁ କେମିତି ଧାର୍ମିକ ଜୀବନ କାଟିଛି, ମୋର ହୃଦୟ କେମିତି ସରଳତା ଅଛି, ତା ଅନୁସାରେ ମତେ ବିଚାର କର। ମୁଁ କେମିତି ସରଳ ଜୀବନ କାଟୁଛି, ତା ଅନୁସାରେ ତୁମେ ମତେ ବିଚାର କର। ତୁମ ହସ୍ତରେ ମୁଁ ସମର୍ପଣ ଅଛି। ପ୍ରଭୁ ଆମର ବିଶ୍ୱାସ ଭୂମି, ଆମ ପାଦ ଫାନ୍ଦରୁ ପକେଇବାକୁ ପ୍ରଭୁ ଦେବେ ନାହିଁ। ଆମ ରକ୍ଷାକର୍ତ୍ତା ପରମେଶ୍ୱର ପ୍ରଭୁ। ପ୍ରଭୁ ଆମର ସାହାଯ୍ୟକାରୀ ପରମେଶ୍ୱର, ତାଙ୍କର ଦକ୍ଷିଣ ହସ୍ତରେ ଆମକୁ ତୋଳି ନିଅନ୍ତି। ଆମର ଦୃଢ ଭୂମି ହେଇଛନ୍ତି, ବିଶ୍ୱାସ ଭୂମି ହେଇଛନ୍ତି, ତାଙ୍କର ଆଖିର ପିତୁଳା ପରି ଆମକୁ ରଖିଛନ୍ତି। ଆମର ସିକ୍ୟୁରିଟି ଗାର୍ଡ ପରି ଆମକୁ ସିକ୍ୟୁରିଟି ଦେବା ପରମେଶ୍ୱର। ଆମକୁ ସଦା ସର୍ବଦା ଆମ ଉପରେ ଦୃଷ୍ଟି ରଖିଛନ୍ତି, ତାଙ୍କ ହାତ ପାପୁଲିରେ ଆମକୁ ଅଙ୍କିତ କରିକି ରଖିଛନ୍ତି। ସେଥିପାଇଁ ଆମେ ଭୟ କରିବାନି। ଦାଉଦ ରାଜା ବି ଭୟ କରିନାହାନ୍ତି। ପ୍ରଭୁଙ୍କ ପାଖରେ ଶରଣାଗତ ହେଇଗଲେ, ପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ। କିଏ ଯଦି ତୁମକୁ ଅନ୍ୟାୟ କରିବେ, ପ୍ରଭୁଙ୍କ ହସ୍ତରେ ସମର୍ପଣ ହେବ, ପ୍ରଭୁ ନ୍ୟାୟ କରିବେ। କିଏ ଯଦି ଆମକୁ କଣ କୋଉ ବିଷୟରେ ବି ଆମକୁ ଅସୁବିଧା ପକେଇବା ପାଇଁ ପ୍ଲାନ କରୁଥିବେ, ତୁମ ବିରୁଦ୍ଧରେ ଯେ କୌଣସି ଅସ୍ତ୍ର ସାର୍ଥକ ହେବ ନାହିଁ। ବାକ୍ୟ କହୁଛି, କେତେ ପ୍ଲାନ କିଏ କରନ୍ତୁ, ପ୍ରଭୁ କହୁଛନ୍ତି ତୁମ ବିରୁଦ୍ଧରେ ଯେ କୌଣସି ଅସ୍ତ୍ର, ବୋଲେ କିଏ କେତେ କୋଉ ପ୍ଲାନ କରନ୍ତି, ଗୋଟେ ବି ସାର୍ଥକ ହେବ ନାହିଁ। ସେ ପ୍ରମିସ ଆମେ ଆନାଉନ୍ସ କରିବା, ପ୍ରଭୁ ତୁମେ କହିଛ, ତୁମ ବିରୁଦ୍ଧରେ କେତେ ପ୍ଲାନ କିଏ କରନ୍ତି, ସେ ଏମିତି ପ୍ଲାନ କରିଦଉଛି ବୋଧେ, ସେ ସେମିତି ପ୍ଲାନ କରିଦଉଛି ବୋଧେ, ମତେ ନିଦ ହଉନି, ମୋ ଖାଇବାକୁ ଇଚ୍ଛା ଲାଗୁନି, କଣ ହବ, ଆମକୁ ରୋଗ ଆସିବ। ପ୍ରଭୁ ଆମକୁ କଣ କହିଛନ୍ତି? ତୁମ ବିରୁଦ୍ଧରେ ଯେ କୌଣସି ଅସ୍ତ୍ର, ଯେ କୌଣସି ପ୍ଲାନ, ଯେ କୌଣସି ତନ୍ତ୍ର ମନ୍ତ୍ର ସାର୍ଥକ ହେବ ନାହିଁ। ସେଟା ହେବ ନାହିଁ। ଏଟା କେତେ କରନ୍ତୁ, ତାଙ୍କ କରିବେ, ମନା ନାହିଁ, କରିବେନି ନାହିଁ ବି କହିନାହାନ୍ତି, କରନ୍ତି, କରିବେ, ମାତ୍ର ଗୋଟେ ବି ତୁମ ଉପରେ ଆଟାକ୍ ହବ ନାହିଁ। ଏଇଟା ଆମେ ବିଶ୍ୱାସ କରିବା, କାହିଁକି ପ୍ରଭୁ ଆମ ରକ୍ଷାକର୍ତ୍ତା ପରମେଶ୍ୱର, ପ୍ରଭୁ ଆମର ସୁରକ୍ଷାକାରୀ ପରମେଶ୍ୱର। ଆମେ କୋଉ ବିଷୟରେ ବି ଭୟ କରିବା ନାହିଁ। ଦାଉଦ ବି ପ୍ରଭୁଙ୍କ ପାଖରେ ଶରଣାଗତ ହେଇଗଲେ। ଦାଉଦ ବି ପ୍ରଭୁଙ୍କୁ ବିଶ୍ୱାସ ଭୂମି ରଖିଲେ। ସେମିତି ସିଂହ ପରି ଗର୍ଜନ କରିବ, କିଛି ବି କରିପାରିବ ନାହିଁ। ସେମିତି ଆମେ ଆମ ଭିତରେ ଅଛନ୍ତି ଜିହୁଦା ଗୋତ୍ର ସିଂହ ଯୀଶୁ, ରିଅଲ ସିଂହ ଅଛନ୍ତି, ଜିହୁଦା ଗୋତ୍ରର ସିଂହ ରିଅଲି ସେ ଯୀଶୁ ଅଛନ୍ତି। ସେଥିପାଇଁ ଆମେ ଭୟ କରିବାର ନାହିଁ। ତୁମ ଭିତରେ କିଏ ଅଛି? ଜଗତ ଭିତରେ ଯିଏ ଅଛି ତାହାଠାରୁ ମହାନ। ପ୍ରଥମ ଯୋହନ 4:4ରେ ଲେଖା ହେଇଛି, ତୁମ ଭିତରେ କିଏ ଅଛନ୍ତି? ଜଗତରେ ଯିଏ ଅଛି ତାହାଠାରୁ ମହାନ ବ୍ୟକ୍ତି ଆମ ଭିତରେ ଅଛନ୍ତି। ସେଥିପାଇଁ ଆମେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା, ଖୁସିରେ ଆନନ୍ଦରେ ରହିବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।